କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକ ମଣିଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଓଡ଼ଖଣ୍ଡ ଗାଁର ଜିତୁନ କୁମାର ଦାସ ଗତ 2 ବର୍ଷ ହେବ ସେ କିଡ୍ନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ତେବେ ବର୍ତ୍ତମାନ ତାଙ୍କର 2ଟି ଯାକ କିଡ୍ନୀ ଖରାପ ହୋଇଯାଇଛି। ହେଲେ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବଡ଼ ପ୍ରତିବନ୍ଧକ। ଜିତୁନ ହେଉଛନ୍ତି ତାଙ୍କ ଘରର ଏକମାତ୍ର ରୋଜଗାରିଆ ପୁଅ। ସେ ଗାଁରେ ଏକ ସିମେଣ୍ଟ ନନ୍ଦ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଜିତୁନଙ୍କ ଦେହ ଖରାପ ହେବା ଯୋଗୁଁ ତାହା ଏବେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସାର୍ 2 ବର୍ଷ ହେଲା କିଡ୍ନୀ ପ୍ରୋବ୍ଲେମ। ସାର୍ ପ୍ରଥମ ଦେଖାଉଥିଲି ଆରଏନ୍ ସବୁ ପାଖରେ, ସାର୍ କହିଲେ ମେଡ଼ିସିନ କର ଭଲ ହେଇଯିବ। ତାପରେ 2 ବର୍ଷ ମେଡ଼ିସିନ ଖାଇଲା ପରେ ଏବେ ବି ଭଲ ହେଉନି ଆଉ ଦିନକୁ ଦିନ ଖରାପ ହେଇ ଚାଲିଛି। ସରକାର ଅନୁରୋଧ କରୁଛି ଯେ ମୋର ଦେହଟା କେମିତି ଭଲ ହେବ, ଆଉ କିଛି ସରକାରଙ୍କ ସହାୟତା ହାତ ବଢ଼େଇଲେ ମୁଁ ମୋ କିଡ଼ନୀ 2ଟା ଫେରି ପାଇବି। ଜିତୁନଙ୍କ ପରିବାର କହିଲେ ତାଙ୍କ ବାପା ମା ସ୍ତ୍ରୀ ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ମୁଣ୍ଡ ଉପରେ ପରିବାରର ବୋଝ ସହ ତାଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ରୋଜଗାର କରି ତାଙ୍କୁ ପୋଷିଥାନ୍ତି, ତାଙ୍କର କାହାର ହେଲାନି, ମୋର ନେଇ ହେଉଛି। ସିଏ 15-20 ଲକ୍ଷ କହୁଛନ୍ତି କ'ଣ ଖର୍ଚ୍ଚ ହେବ। ମୁଁ ଜଣଙ୍କୁ ବୁଝିକି ଆସିଲି, ସିଏ କହୁଛି 14-15 ଲକ୍ଷ ମୋର ଖର୍ଚ୍ଚ ହେଇଛି। ଆମେ ଏତେ ପଇସା କେଉଁଠୁ ଆଣିବୁ? ସରକାର ମୁଁ ନିବେଦନ କରୁଛି ମୋତେ କିଛି ସାହାଯ୍ୟ ହେଲେ ମୋ ପୁଅ କେମିତି ଭଲ ହେବ। 2 ବର୍ଷ ହେଲା ପୁତୁରାର କିଡ଼ନୀ ଖରାପ, ଯାହା ପଇସା ଥିଲା ସବୁ ମେଡ଼ିସିନରେ ସରିଗଲାଣି, ଆଉ ନାହିଁ ପଇସା। କିଡ଼ନୀ ବାହିଦେବେ କେମିତି? 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କେଉଁଠୁ ଆଣିବୁ, କେମିତି କରିବୁ? ଯଦି ସରକାର କିଛି ସାହାଯ୍ୟ କରନ୍ତେ, ଆଉ ସ୍ୱେଚ୍ଛାସେବୀ ଯଦି କିଛି ହାତ ବଢ଼ାନ୍ତେ ତାହେଲେ ଆମେ ପୁଅକୁ ଭଲ କରିପାରନ୍ତୁ। ଆଉ ଯଦି ସ୍ୱେଚ୍ଛାସେବୀ କୌଣସି ଭାଇ ବନ୍ଧୁ ସାହାଯ୍ୟ କରନ୍ତେ ଆମେ ପୁଅଟିକୁ ଭଲ କରିପାରନ୍ତୁ। ଏଇ ନିବେଦନ କରୁଛି, ସରକାରଙ୍କୁ ନିବେଦନ କରୁଛି, ଆମକୁ ସାହାଯ୍ୟ କଲେ ଆମେ ପୁଅଟିକୁ ଭଲ କରିପାରନ୍ତୁ। ସ୍ୱେଚ୍ଛାସେବୀ ଯଦି ସାହାଯ୍ୟ କରନ୍ତେ, ହାତ ବଢ଼ାନ୍ତେ, ଆମେ ପୁଅଟିକୁ ଭଲ କରିପାରନ୍ତୁ। ଯାହାକି ପରିବାର ଉପରେ ଏବେ ବୋଝ ଉପରେ ନଳିତା ବଡ଼ ସଦୃଶ। ଯଦି ସରକାର, ସ୍ୱେଚ୍ଛାସେବୀ ସଂଗଠନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଜିତୁନଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାନ୍ତି, ତେବେ ଗୋଟିଏ ଅମୂଲ୍ୟ ଜୀବନ ସହ ଗୋଟିଏ ପରିବାର ବଞ୍ଚିପାରିବ। ମୋ ସ୍ୱାମୀ ଆଜ୍ଞା 2 ବର୍ଷ ହେଲା କିଡ଼ନୀ ରୋଗରେ ରଡ଼ିତ ଅଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ଯଦି ସରକାର ଆଉ ପ୍ରଶାସନ କିଛି ଆମକୁ ସାହାଯ୍ୟ କରନ୍ତି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରିପାରିବି। ଲୋକ ଯଦି କିଛି ଦୟା କରିବେ ମୋ ସ୍ୱାମୀଙ୍କୁ ମୁଁ ରୋଗରୁ ଉଦ୍ଧାର କରିପାରିବି। ଏତିକି ପ୍ରଶାସନ ଆଉ ସରକାରଙ୍କୁ ହାତ ଯୋଡ଼ି ପ୍ରଥମେ ଆରଏନ୍ ସାଙ୍କ ପାଖରେ ଟ୍ରିଟମେଣ୍ଟ କରୁଥିଲୁ, ତାପରେ ଆୟୁର୍ବେଦିକ, ତାପରେ ଖାଉଥିଲେ 2 ବର୍ଷ ପରେ କିଛି ଭଲ ହେଲାନି। ତାପରେ ଏବେ ବି ସେ ଆରଏନ୍ ଶଶିଭୂଷଣ ସାର୍ଙ୍କ କତିରେ ଏବେ ଆମେ ଦେଖାଉଛୁ କଟକରେ। ଡକ୍ଟର 7-8 ଲକ୍ଷ ଟଙ୍କା ଖର୍ଚ୍ଚ ବୋଲି କହିଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, ଫ୍ରି ଟୁ ସ୍ପିକ୍ .in।